ନୂତନ କୃଷି ଆଇନକୁ ବିରୋଧ କରି ଆଜି କଂଗ୍ରେସ ଦଳ ଦେଶର ରାଜ୍ୟମାନଙ୍କରେ ରାଜଭବନ ଘେରାଉ କରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା କଂଗ୍ରେସ ଦଳ ମଧ୍ୟ ରାଜଭବନ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ନୂତନ କୃଷି ଆଇନ ପ୍ରତ୍ୟାହାର ଦାବି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ଦଳ ତରଫରୁ ଦୃଢ଼ ବିରୋଧ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ସୁର ରାଉତରାୟ, ଭକ୍ତଚରଣ ଦାସଙ୍କ ସମେତ ବହୁ ଦଳୀୟ ନେତା, ମହିଳା କଂଗ୍ରେସ, ଶତାଧିକ ଦଳୀୟ କର୍ମୀ ସମସ୍ତେ ଏକାଠି ହୋଇ ରାଜଭବନ ଆଗରେ ଧାରଣା ପ୍ରଦର୍ଶନ କରିଥିଲେ। ଏହି ନେଇ ରାଜ୍ୟପାଳଙ୍କୁ ଭେଟି ଦୁଇ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଚାଷୀ ମୂଲିଆ, ଚାଷୀ ଶ୍ରମିକ, ପ୍ରଗତିଶୀଳ ରାଜନୈତିକ ଦଳ, ପ୍ରଗତିଶୀଳ ବୁଦ୍ଧିଜୀବୀ, ଆଉ ଗୋଟେ ଦିଗରେ କର୍ପୋରେଟ୍ ହାଉସ୍ର ଦଲାଲ କର୍ପୋରେଟ୍ ହାଉସ୍ର ସ୍ୱାର୍ଥ ପାଇଁ ତିନୋଟି କଳା ଆଇନ ଆଣିଥିବା ବିଜେପି ଦଳ ଏବଂ ମୋଦି ସରକାର, ଏ ଲଢ଼େଇରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଭାବରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଲଢୁଛି ଏବଂ ଲଢିବ।